ଏଇ ଶୀତ ଋତୁରେ ଯେତିକି ଫ୍ରେଶ୍ ଆଉ ଭେରାଇଟି ପରିବା ମିଳେ, ଆଉ କୋଉ ଋତୁରେ ମିଳେ ନାହିଁ। ଶୀତ ଦିନେ ରବିବାର ହାଟକୁ ଯାଇ ବାପା ବ୍ୟାଗ ପରିବା ନେଇ ଆସନ୍ତି ଆଉ ସେଇ ପରିବା ଭିତରେ ଶିମ୍ବଟି ନିଶ୍ଚିନ୍ତ ଥାଏ, କାହିଁକି ନା ଇଏ ଗୋଟେ ଏମିତି ପରିବା ଯାହା କେବଳ ଶୀତ ଦିନେ ହିଁ ଦେଖିବାକୁ ମିଳେ। ଆଜିକାଲି 12 ମାସି ସବୁ ମିଳୁଛି, ହେଲେ ଶୀତ ଦିନେ ୟାର ସ୍ୱାଦ ହିଁ କିଛି ଅଲଗା ଥାଏ। ଆଜି ଯୋଉ ଆଇଟମଟି କରିବି, ଇଏ ପିଲାବେଳୁ ମୋର ବହୁତ ପସନ୍ଦ। ବୋଉ ୟାକୁ ବନେଇ ଦିଏ ଆଉ କଅଁଳ ଖରାରେ ବସି ପଖାଳ ସାଙ୍ଗରେ ଖାଇବାର ସ୍ମୃତି ଏବେ ବି ମନେ ପଡ଼େ। ପ୍ରଥମେ ବୋଉ ଅଳ୍ପ ସୋରିଷ, ଜିରା, ରସୁଣ, ଶୁଖିଲା ଲଙ୍କାକୁ ବତୁରେଇକି ଟମାଟେ ଦେଇ ଗୋଟେ ବଢ଼ିଆ ପେଷ୍ଟ ବନେଇ ଦିଏ। ଶିମ୍ବ ଆଉ ଆଳୁକୁ ଏମିତି କାଟି ଅଳ୍ପ ସୋରିଷ ତେଲରେ ଲୁଣ ହଳଦୀ ପକେଇକି ହାଲକା ଭାଜି ନିଏ। ଭାଜି ହେଇଗଲା ପରେ ତାକୁ କାଢ଼ି ନେଇ ସେଇ କଡ଼େଇରେ 3-4 ସ୍ପୁନ୍ ସୋରିଷ ତେଲ, ଅଳ୍ପ ଜିରା ଫୁଟେଇକି ବାଟି ରଖିଥିବା ପେଷ୍ଟକୁ ଦେଇ ହଳଦୀ, ଲଙ୍କାଗୁଣ୍ଡ, ଗରମ ମସଲା ଆଉ ସ୍ୱାଦ ହିସାବରେ ଲୁଣ ଆଉ ଅଳ୍ପ ପାଣି ଦେଇକି ଗୋଳେଇ ଦିଏ। ତାପରେ ଭାଜି ରଖିଥିବା ଶିମ୍ବକୁ ପକେଇକି ସ୍ଲୋ ଫ୍ଲେମ୍ରେ 2 ମିନିଟ୍ କଭର କରି। କାହାକୁ ଶିମ୍ବ ପସନ୍ଦ, ମୋତେ କମେଣ୍ଟରେ କୁହନ୍ତୁ ଆଉ